ମିଶିଯିବେ ବିଜେଡି କଂଗ୍ରେସ। ଶାସକ ଦଳକୁ ମାତ ଦେବା ପାଇଁ କଂଗ୍ରେସ ଭରସାରେ ବିଜେଡି। ପାରିବେନି ବୋଲି ହେଲେ କାଠି। ବିଜେପି ବିରୋଧରେ ସୁର ଉଠାଇବେ ବିଜେଡି କଂଗ୍ରେସ। ଦୀର୍ଘ ଦଶ ବର୍ଷ ଧରି କେନ୍ଦ୍ରରେ ଏନ୍ଡିଏ ସରକାରର ସବୁ ନିଷ୍ପତ୍ତିକୁ ବିଜେଡି ସମର୍ଥନ କରିଆସୁଥିଲା, ହେଲେ ଏବେ ରାଜ୍ୟରେ 21 ଲୋକସଭା ଆସନ ମଧ୍ୟରୁ ଗୋଟିଏ ହେଲେ ବି ସିଟ୍ ବିଜେଡି ଜିତିପାରିଲା ନାହିଁ। ଭାଜପାକୁ 20 ଆସନ ମିଳିଥିବା ବେଳେ କଂଗ୍ରେସ କୋରାପୁଟ ଆସନକୁ ବଜାୟ ରଖିବାରେ ସକ୍ଷମ ହୋଇଥିଲା। ଏବେ ବିଜେଡି କେନ୍ଦ୍ରରେ ଭାଜପାଙ୍କୁ ବିରୋଧ କରିବ ବୋଲି ରାଜି ହୋଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରୋଧ କରି ଇଣ୍ଡିଆ ମେଣ୍ଟର ସଦସ୍ୟମାନଙ୍କ ସହ ବିଜେଡି ମଧ୍ୟ ରାଜ୍ୟସଭାରେ କକ୍ଷତ୍ୟାଗ କରିଛି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କଂଗ୍ରେସ ଥିଲେ, ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ବିଜେଡି ବର୍ତ୍ତମାନ କଂଗ୍ରେସରେ ମିଶିଯାଉ ବୋଲି ପ୍ରଦେଶ କଂଗ୍ରେସ କମିଟି ବା ପିସିସି ସଭାପତି ଶରଦ ପଟ୍ଟନାୟକଙ୍କ ଭୁବନେଶ୍ୱରସ୍ଥିତ ବାସଭବନଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀ କୋରାପୁଟ ଏମ୍ପି ସପ୍ତଗିରି ଉଲାକା ଏହା କହିଥିଲେ। ସେପଟେ ଚଳିତ ନିର୍ବାଚନରେ ବିଜେପି ଅବ୍ କି ବାର 412 ନାରା ଦେଇଥିବା ବେଳେ ମ୍ୟାଜିକ୍ ସଂଖ୍ୟା ଛୁଇଁପାରିନଥିଲା, ଯେଉଁଠାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 293 ଆସନ ଜିତିଛି। ଏଥର କଂଗ୍ରେସ 99 ଆସନ ଜିତିବାରେ ସଫଳ ହୋଇଥିଲା, କିନ୍ତୁ ଇଣ୍ଡିଆ ସହଯୋଗୀ ଦଳ 234 ଆସନ ଜିତିଥିଲେ। ତଥାପି କଂଗ୍ରେସକୁ ଭରସା କରି ଲୋକେ ଭୋଟ ଦେଇଥିଲେ। ଓଡ଼ିଶା ଲୋକସଭାରେ କଂଗ୍ରେସ ତାର ଆସନ ସାଇତି ରଖିଥିବା ବେଳେ କେନ୍ଦ୍ରରେ ଶାସକ ବିଜେପିକୁ ହରାଇ ପାରିନଥିଲେ ବି ଅସାନୁରୂପକ ସଫଳ ହୋଇଛି। ସେପଟେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ସାହାଯ୍ୟ ନେଇ ଏନ୍ଡିଏ ସରକାର ଗଢ଼ିଥିବା ନରେନ୍ଦ୍ର ମୋଦି ଆଗାମୀ ଦିନରେ ଗାଦିଚ୍ୟୁତ ହୋଇପାରନ୍ତି ବୋଲି ବିଜେଡି ସମର୍ଥକ କହିଛନ୍ତି। ସେପଟେ ବିଜୁ ପଟ୍ଟନାୟକ ରାଜନୀତିରେ ପ୍ରଥମେ ଏଣ୍ଟ୍ରି ମାରିଥିବା ବେଳେ ସେ ପ୍ରଥମେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ, ପରେ ସେ ବିଜୁ ଜନତା ଦଳ ଗଠନ କରିଥିଲେ। ସେପଟେ 25 ବର୍ଷର ସରକାରକୁ ହଟାଇ ଦେଇଥିବା ବିଜେପିକୁ ମାତ ଦେବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି, ଆଉ ଏହି କ୍ରମରେ ସେ କଂଗ୍ରେସ ସହ ମିଶି ବିଜେପିକୁ ଶାସନ କ୍ଷମତାରୁ ହଟାଇବା ପାଇଁ ପ୍ଲାନ୍ କରିବ ବୋଲି କଥା ଉଠୁଛି। ତେବେ ଆସନ୍ତା ଅଗଷ୍ଟ ମାସରେ ବିଜେଡି କଂଗ୍ରେସ ମିଶିଯିବେ ବୋଲି ବିଜେଡି ସମର୍ଥକଙ୍କ ମଧ୍ୟରେ ଭିତିରିଆ ଚର୍ଚ୍ଚା ହେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।